ଓମେନ୍ସ ଡେ ଉପଲକ୍ଷେ ସମଗ୍ର ନାରୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ନାରୀମାନଙ୍କୁ ସବୁବେଳେ ଭଗବାନଙ୍କ ସହିତ ତୁଳନା କରାଯାଏ, ଯୁଗେ ଯୁଗେ ଧରି ରହିଆସିଛି। ଯେତେବେଳେ ଗୋଟେ ଝିଅ ଜନ୍ମ ହୁଏ, ଘରେ କୁହାଯାଏ କି ଲକ୍ଷ୍ମୀ ଆସୁଛନ୍ତି, କିନ୍ତୁ ପୁଅଟେ ଜନ୍ମ ହେଲେ କେବେ ଠାକୁରଙ୍କ କଥା କୁହାଯାଏନି। ତେଣୁ ଯେଉଁ କୁହାଯାଉଛି କି ୱୁମେନ୍ ଏମ୍ପାୱାରମେଣ୍ଟ କଥା, ମୁଁ ତ କହିବି ୱୁମେନ୍ ୱେର୍ ଅଲୱେଜ୍ ଏମ୍ପାୱାର୍ଡ଼। ସେମାନେ ଯେତେବେଳେ ଜନ୍ମ ହୋଇଛନ୍ତି ଡବଲ୍ ପାୱାର୍ ନେଇକି ଆସିଛନ୍ତି। ୟୁ ଗିଭ୍ ଦେମ୍ ଅ ହାଉସ୍, ଦେ ୱିଲ୍ ଗିଭ୍ ୟୁ ଅ ହୋମ୍। ତାଙ୍କୁ ଯଦି ଆମେ ପରିବା ଦେବା, ସେମାନେ ଆମକୁ ଖାଇବା ଦେବେ। ତ ୱୁମେନ୍ମାନେ ସବୁବେଳେ ଏମ୍ପାୱାର୍ଡ଼ ହୋଇକି ଜନ୍ମ ହୋଇଛନ୍ତି। ଆଉ ଆମେ ଖାଲି ଏତିକି କରିବା କଥା, ଆମେ ନିଜକୁ ଯେତେ ଶକ୍ତିଶାଳୀ କରିପାରିବା, ନିଜକୁ ଯେତେ ମାନେ ନିଜ ପାଇଁ ନିଜେ ଡିଫେଣ୍ଡ କରିପାରିବା, ଆମକୁ ସମାଜରେ କେହି ହରେଇ ପାରିବେ ନାହିଁ। ଆଉ ମୋତେ ଖୁସି ଲାଗୁଛି ଆମର ସରକାର ନାରୀଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ନାରୀଙ୍କ ପାଇଁ ସବୁକିଛି କରିଆସୁଛନ୍ତି। ମାନେ ପଞ୍ଚାୟତ ସ୍ତରରେ ବି ନାରୀଙ୍କୁ ସବୁବେଳେ ଏମ୍ପାୱାର କରିବା ପାଇଁ ଚେଷ୍ଟା କରିଛନ୍ତି। ଆଗାମୀ ଦିନରେ ଆଟଲିଷ୍ଟ ଓଡ଼ିଶା ଗୋଟେ ୱୁମେନ୍ ଏମ୍ପାୱାର୍ଡ଼ ଷ୍ଟେଟ୍ ହେବନି ସେଟା କେହି ବି କହିପାରିବେନି। ଆଗାମୀ ଦିନରେ ୱି କ୍ୟାନ୍ ଫୋର୍ସି ଓଡ଼ିଶା ଟୁ ବି ଅ ୱୁମେନ୍ ଏମ୍ପାୱାର୍ଡ଼ ଷ୍ଟେଟ୍। ସମସ୍ତଙ୍କୁ ମୋ ତରଫରୁ ୱୁମେନ୍ସ ଡେ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆ ଭେରି ହ୍ୟାପି ୱୁମେନ୍ସ ଡେ।